ପ୍ରକାଶ କରିବା ସତ୍ତ୍ୱେ ଚିଠି କରିବା ସତ୍ତ୍ୱେ ପାଲଡ଼ା ମୁଖ୍ୟ ବଜାରକୁ ଏବଂ ଶିବ ମନ୍ଦିରକୁ ଯିବା ପାଇଁ ଯେଉଁ ଅଣ୍ଡରପାସ୍ ଆବଶ୍ୟକତା ଥିଲା ଏପର୍ଯ୍ୟନ୍ତ ତ ହୋଇପାରିଲାନି। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବାରମ୍ବାର ଆଲୋଚନା ହୋଇଛି ଉପଜିଲ୍ଲାପାଳଙ୍କ ଲେବୁଲରେ ଜିଲ୍ଲାପାଳଙ୍କ ଲେବୁଲରେ ଆଲୋଚନା ହେବା ସତ୍ତ୍ୱେ ଏବଂ ପ୍ରତିଶ୍ରତି ଦେବା ସତ୍ତ୍ୱେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଣ୍ଡରପାସ୍ ନିର୍ମାଣ କରିବାର କିଛି ନାଁ ଧରୁନାହିଁ ଏବଂ ଏନ୍ଏଚ୍ 149 ଦୁରାବସ୍ଥା କହିଲେ ନ ଚଳେ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ତାକୁ ନେଇକି ଏବଂ ମୁଖ୍ୟତଃ ଅଣ୍ଡରପାସ୍କୁ ନେଇକି ଆଜି ମୁଁ ଯେଉଁ ଡାକରା ଦେଇଥିଲି ଏନ୍ଏଚ୍ 149 ଏବଂ 49କୁ ବନ୍ଦ କରିବା ପାଇଁ ତାହେଲେ ଆଜି ବନ୍ଦ କରାହେଉଛି। ଆମେ ଏ କଥା କହିବାକୁ ଚାହୁଁ କେନ୍ଦ୍ର ସରକାର ଏବଂ ମାନ୍ୟବର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଏ ବାବଦରେ ମୁଁ ଚିଠି କରିକି ଜଣାଇଥିଲି। ଏପର୍ଯ୍ୟନ୍ତ କିଛି ତାକୁ ପଦକ୍ଷେପ ନିଆଗଲା ନାହିଁ। ତାହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାହେଉଛି। ଯଦି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କେନ୍ଦ୍ର ସରକାର ଏ କଥାକୁ ନ ମାନନ୍ତି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ଏବଂ ଅଣ୍ଡରପାସ୍ ଯେମିତି ହେବ ତାହାର ବ୍ୟବସ୍ଥା ନିଶ୍ଚିତ ଭାବରେ ପାଲଡ଼ାବାସୀଙ୍କର ଇଏ ସ୍ୱାର୍ଥ ଏବଂ ପାଲଡ଼ା ଅଞ୍ଚଳକୁ ଆସୁଥିବା ପ୍ରତ୍ୟେକଟି ଲୋକଙ୍କର ଇଏ ସ୍ୱାର୍ଥ ପାଲଡ଼ା ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେକୌଣସି ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେଉଛୁ।